ଦେଖିଲ ସେ ରାଣ୍ଡା ଆଇଲା। ଦେଖିଲ ଘଇତେ ଦୁବାଇରେ ଅଛି ଯେ ଏ ରାଣ୍ଡ କେମିତି ଅଛି? ହଁ ଦୁବେଇରେ ଅଛି ଯେ ଉପରୁ ତ ଦେଖୁନି। ମା ବସନ୍ତ ବା ଭଲ। ହଁ ଲୋ ମା ଆମେ କି ଭଲରେ ଅଛୁ ଘଇତେ ସିନା ଦୁବାଇରେ ଅଛି ଯେ ତୁ ଭଲରେ ଅଛୁ। ସେମିତି କୁହନି ଅପା। ତ ଜାଣିନି କିଲ ତା ଘଇତା ମଦୁଆ ବର ଇଏଟା ବୋଲି। ଜାଣି ଶୁଣି ସବୁ ପତା ଦୁ ବାସନ୍ତି ବା ଭଲ। ହଉ ଛାଡ ସେ ସବୁ କଥା, ପାଣି ଧରି ଯିବା ଚାଲ। ବସନ୍ତ ପା ମତେ ପାଣି ଦେଇ ଛାଡିଦିଅ, ମୋ ପିଲା କାନ୍ଦୁଛି ପଳେଇ। ଆମେ ଦି ଘଣ୍ଟା ପାଣି ଦଉଛି କେବେ ଯାଇଯିବ। ଛାଡ ବା ମୋ ପିଲା କାନ୍ଦୁଛି, ମୁଁ ହାରିଯିବି। ହେ ଗଡ କଥା ତୁ ଏବେ ଆଜି ଏତେ ରଙ୍ଗ ଦେଖାଉଛୁ। ଏ ରାଣ୍ଡର ବେଶୀ ଟେମ୍ପଲ ଏ ରାଣ୍ଡ କାହା କହୁଥିଲ? ଛୁଆ କଲ ରାଣ୍ଡ କହୁଥିଲି। ରାଣ୍ଡ କାହା କହୁଥିଲ? ମୋ ଘଇତା ଆପଣଙ୍କୁ କହୁନି। ଏ ରାଣ୍ଡ ମୋ ମକର ମାରିଦେଲା ଲ ମୁଁ ଏବେ କିସ କରିବି? ଏ ମା ମୋ ମକର ମରିଗଲା ଲ କିସ କରିବି ଏବେ? ଏ ରାଣ୍ଡ କହୁଥିଲି ମାରିଦେଲା ଲ ମା। ମତେ ରାଣ୍ଡ କହୁଛୁ?